ନମସ୍କାର ଦର୍ଶକ ବନ୍ଧୁ, ଦାମଞ୍ଜଳି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗାନ୍ଧି ଜୟନ୍ତୀ ଏବଂ ତା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମଦିନ। ତେବେ ଆଜି ଦାମଞ୍ଜଳି ନ୍ୟୁଜ୍ରେ ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଜାତିର ପିତା ମହାତ୍ମାଗାନ୍ଧୀଙ୍କ ଉପରେ ଆଜିର ଆମର ଏହି ପ୍ରସଙ୍ଗଟି। ନୋଟ୍ରେ କାହିଁକି କେବଳ ମହାତ୍ମାଗାନ୍ଧୀଙ୍କ ଫଟୋ ଛପାଯାଏ, ତା ଉପରେ ଏହି ପ୍ରସଙ୍ଗଟି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହାର ବିସ୍ତୃତ ରିପୋର୍ଟ। ଆଜି ହେଉଛି ଜାତିର ଜନକ ମହାତ୍ମାଗାନ୍ଧୀଙ୍କର 148ତମ ଜୟନ୍ତୀ। ମହାତ୍ମାଗାନ୍ଧୀଙ୍କ ସମ୍ପର୍କରେ ଆପଣ ଅନେକ କଥା ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଆମେ ସବୁଦିନେ ବ୍ୟବହାର କରୁଥିବା ନୋଟ୍ରେ କାହିଁକି କେବଳ ମହାତ୍ମାଗାନ୍ଧୀଙ୍କ ଫଟୋ ଛପାଯାଏ? ପୁଣି ଏହି ଫଟୋଟି କେଉଁଠାରୁ ଅଣାଯାଇଛି ତା ବିଷୟରେ କିଛି ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଭାରତୀୟ ନୋଟ୍ରେ ଛପା ହେଉଥିବା ମହାତ୍ମାଗାନ୍ଧୀଙ୍କ ଫଟୋ ସମ୍ପର୍କିତ କିଛି ରୋଚକପୂର୍ଣ୍ଣ କଥା। ଭାରତୀୟ ରିଜର୍ଭ ବ୍ୟାଙ୍କରୁ ମିଳିଥିବା ତଥ୍ୟ ଅନୁଯାୟୀ 1996 ମହାତ୍ମାଗାନ୍ଧୀଙ୍କ ଫଟୋ ଥିବା ନୋଟ୍ ପ୍ରଚଳିତ ହୋଇଆସୁଛି। ତେବେ ଏହା ପୂର୍ବରୁ 1987 ମହାତ୍ମାଗାନ୍ଧୀଙ୍କ ଫଟୋକୁ ଭାରତୀୟ ନୋଟ୍ରେ ୱାଟର୍ ମାର୍କ ଭାବେ ବ୍ୟବହାର କରାଯାଉଥିଲା। ଏହା ନୋଟ୍ର ବାମ ପାର୍ଶ୍ୱରେ ରହୁଥିଲା, କିନ୍ତୁ 1996 ଗାନ୍ଧୀଙ୍କ ଫଟୋ ନୋଟ୍ରେ ଛପା ହେଲା। ନୋଟ୍ରେ ଅଶୋକ ସ୍ତମ୍ଭକୁ ଯେଉଁ ସ୍ଥାନରେ ରଖାଯାଉଥିଲା ସେହି ସ୍ଥାନରେ ତାଙ୍କ ଫଟୋ ଛପା ହେଲା ଓ ଅଶୋକ ସ୍ତମ୍ଭକୁ ନୋଟ୍ର ବାମ ପାର୍ଶ୍ୱର ନିମ୍ନ ଭାଗରେ ରଖାଗଲା। ଏକ RTIରୁ ମିଳିଥିବା ତଥ୍ୟ ଅନୁଯାୟୀ ମହାତ୍ମାଗାନ୍ଧୀଙ୍କ ଫଟୋକୁ ନୋଟ୍ରେ ଛାପିବା ପାଇଁ 1993 RBI ସରକାରଙ୍କୁ ସୁପାରିଶ କରିଥିଲେ। କେବଳ ମହାତ୍ମାଗାନ୍ଧୀଙ୍କ ଫଟୋକୁ ନୋଟ୍ରେ ଛାପିବା ନେଇ ଅନେକ ସମୟରେ ଯୁକ୍ତତର୍କ ହୋଇଛି। ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ କାହିଁକି ଏଥିରେ ଛପାନଯିବ ବୋଲି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଭାରତୀୟ ନୋଟ୍ରେ କେବଳ ମହାତ୍ମାଗାନ୍ଧୀଙ୍କ ଫଟୋ ଛପାଯିବା ନେଇ ତା ପଛରେ ଯେଉଁ ଯୁକ୍ତିଟି ହେଉଛି ଠିକ୍ ଏହିଭଳି ଅଛି। ବିଭିନ୍ନତା ମଧ୍ୟରେ ଏକତାର ଦେଶ ଭାରତରେ ମହାତ୍ମାଗାନ୍ଧୀଙ୍କୁ ରାଷ୍ଟ୍ରୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଜାତିର ଜନକ ଉପାଧି ହାସଲ କରିଥିବା ମହାତ୍ମାଗାନ୍ଧୀ ଯେତେବେଳେ ଦେଶର ଚେହେରା ଥିଲେ, ତେଣୁ ତାଙ୍କର ଫଟୋକୁ ନୋଟ୍ରେ ଛାପିବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋକୁ ନୋଟ୍ରେ ନ ଛାପିବା ପଛରେ ଯୁକ୍ତି ରହିଥିଲା ଯେ ଏମିତି କଲେ ହୁଏତ ଆଞ୍ଚଳିକ ବିବାଦ ଉଠିଥାନ୍ତା। ପ୍ରତ୍ୟେକ ରାଜ୍ୟର ଲୋକ ସେମାନଙ୍କ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋକୁ ନୋଟ୍ରେ ଛାପିବା ପାଇଁ ଦାବି କରିଥାନ୍ତେ। କେବଳ ନିର୍ଜୀବ ବସ୍ତୁର ଫଟୋ ଛାପିଥିଲେ ବି ଠିକ୍ ସେହି ସମାନ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ନିକଟରେ ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀ ଲୋକସଭାରେ ଏହି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ୟାନେଲ ମହାତ୍ମାଗାନ୍ଧୀଙ୍କ ସ୍ଥାନରେ ଅନ୍ୟ କୌଣସି ରାଷ୍ଟ୍ରୀୟ ନେତାଙ୍କ ଫଟୋ ନ ଛାପିବାର ନିଷ୍ପତ୍ତି ନେଇଛି। ତାର କାରଣ ହେଉଛି ମହାତ୍ମାଗାନ୍ଧୀଙ୍କ ଠାରୁ ଅଧିକ ଆଉ କୌଣସି ନେତା ଦେଶର ସ୍ୱଭାବର ପ୍ରତିନିଧିତ୍ୱ କରିପାରିବେ ନାହିଁ। ତେବେ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ନୋଟ୍ରେ ଯେଉଁ ଗାନ୍ଧୀଙ୍କ ଫଟୋ ଛପା ହୋଇଛି ସେଟା କେବେ ଆଉ କେଉଁ ଜାଗାରେ ଉଠାଇଥିଲା? ତେବେ ଆପଣମାନେ ନୋଟ୍ରେ ଦେଖୁଥିବା ମହାତ୍ମାଗାନ୍ଧୀଙ୍କ ଫଟୋଟି 1946 ଉଠାଯାଇଥିଲା। ସେ ଲର୍ଡ ଫ୍ରେଡ୍ରିକ୍ ପେଥିକ୍ ଲରେନ୍ସ ଭିକ୍ଟ୍ରିକ୍ ହାଉସ୍ ଯେତେବେଳେ ଯାଇଥିଲେ ସେହି ସମୟରେ ଏହି ଫଟୋଟି ଉଠାଯାଇଥିଲା। ଗାନ୍ଧି ଜୟନ୍ତୀ ଉପଲକ୍ଷେ ଜାତିର ପିତା ମହାତ୍ମାଗାନ୍ଧୀଙ୍କୁ ଆମ ଦାମଞ୍ଜଳି ନ୍ୟୁଜ୍ ଟିମ୍ ତରଫରୁ ଅନେକ ଶ୍ରଦ୍ଧାଞ୍ଜଳି। ଦାମଞ୍ଜଳି ନ୍ୟୁଜ୍ ଆପଣଙ୍କୁ କେମିତି ଲାଗୁଛି ଦୟାକରି ୟୁଟ୍ୟୁବ୍ରେ ଆମକୁ କମେଣ୍ଟ ଲେଖି ଜଣାନ୍ତୁ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଦାମଞ୍ଜଳି ନ୍ୟୁଜ୍ ପାୱାର୍ଡ ବାଇ A1 କ୍ରିଏଟିଭ୍ ଷ୍ଟୁଡିଓ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଟିଲ୍ ଦେନ୍ ବାଏ, ଟେକ୍ କେୟାର, ନମସ୍କାର। ଜୟ ହିନ୍ଦ୍, ଜୟ ଭାରତ, ସ୍ୱଚ୍ଛ ଭାରତ।